ସାଙ୍ଗମାନେ, ଅନୁରାଧା ସିରିଏଲ୍ ଦେଖନ୍ତୁ। ଅନୁ ମେହେନ୍ଦୀ ରସମ ପାଇଁ ଡ୍ରେସ୍ ପିନ୍ଧି ଆସେ ଆଉ ଏସବୁ ଦେଖି ରାଜର ମା ବହୁତ ଖୁସି ହେଇଯାଆନ୍ତି। ମୋନାର ମା କୁହନ୍ତି, ଆରେ ଟିକେ ଶୀଘ୍ର କର। ଅନୁ ହଳଦୀ ରସମ ପାଇଁ ବସେ। ସୁକନ୍ୟା ମାସ କୁହନ୍ତି, ହଳଦୀ କୁଆଡ଼େ ଗଲା? ମୋନା କୁହେ, ଏଲିନା ନେଇକି ଆସୁଥିବେ। ଏ ଟିକେ ଆଗରୁ ତ ସେ ସେଠୁ ହଳଦୀ ନେଇକି ଆସୁଥିବାର ମୁଁ ଦେଖିଥିଲି। ଏତେ ଡେରି କ'ଣ ହେଲା କେଜାଣି? ଆଉ ଠିକ୍ ସେଇ ଟାଇମ୍ରେ ଏଲିନା ଆସେ ଆଉ ଏଲିନା କୁହେ, ଏଇ ତ ମୁଁ ଆସିଗଲି। ମୋନା ଏଲିନାକୁ ଇଶାରା କରେ ଆଉ ଏଲିନା ଜାଣି ଜାଣି ପଡ଼ିଯାଏ ଓ ହଳଦୀ ଗିନା ହାତରୁ ତାର ପଡ଼ିଯାଏ। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ରାଜର ମା ଏସବୁ ଦେଖି ବହୁତ ଡରିଯାଆନ୍ତି। ଅନୁ ନିଜ ଓଢ଼ଣୀକୁ ପକେଇ ଦିଏ ଆଉ ହଳଦୀ ଅନୁର ଓଢ଼ଣୀରେ ରହିଯାଏ। ଅନିଶା ଆଡ଼ୁ ଓଢ଼ଣୀରୁ ହଳଦୀ କାଢ଼େ ଆଉ କୁହେ, ଯାହା ହଉ, ଭଗବାନ କେତେ ବଡ଼ ଅମଙ୍ଗଳରୁ ବଞ୍ଚେଇ ଦେଲେ। ଦେଖିଲ ତ ଅନୁ, ଭଗବାନ ତମ ସାଙ୍ଗରେ ଅଛନ୍ତି। ଆଜି ଭଳି ଦିନରେ ତମେ ଏ ଘରକୁ ଏତେ ବଡ଼ ଅନର୍ଥରୁ ବଞ୍ଚେଇ ଦେଲ। ସୁକନ୍ୟା ମାଉସୀ କୁହନ୍ତି, ହଁ ସତରେ ଅନୁମା, ଆଉ ଏ ଘରକୁ ଅଶାନ୍ତି କି ଅମଙ୍ଗଳ କେବେ ବି ଆସିବନି। ଏଲିନା ମୋନା ପାଖକୁ ଆସି କୁହେ, ଚେଷ୍ଟା ତ କରିଥିଲି ମ୍ୟାଡ଼ାମ୍, ହେଲେ ମୁଁ କ'ଣ ଜାଣିଥିଲି ସେ ଏଇ ଜାଗାରେ ପଡ଼ିବ? ତାପରେ ହଳଦୀ ରସମ କାମ ଆରମ୍ଭ ହୁଏ ଆଉ ଏସବୁ ଦେଖି ରାଜର ମା ବହୁତ ଖୁସି ହେଇଯାଆନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।